ଟିକେ ସାଉଣ୍ଡଟା ସ୍ଲୋ କଲୁ କଲ୍ଟା ଆସୁଛି। ହ୍ୟାଲୋ ଆରେ ଆରେ ତୁ ଜମାରୁ ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି। ହଁ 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 ଟିକେ ଏୟାରପୋର୍ଟ ଚାଲୁ। କଣ ପାଇବ ଏ ଟିକେ କାମ ଅଛି। ଭାଇ ବୁଲିବାକୁ ଯାଉଛୁ ଏୟାରପୋର୍ଟ କଣ ଯିବା ଏବେ କହିଲେ ମୁଁ ମାଣ୍ଡୁକୁ ଦେଖା କରି ଯିବି ଫେର ମୋର। ଆରେ ଭାଇ ଗୋଟେ ସାଙ୍ଗଟେ ଆସିଛି, ତାକୁ ସବୁ କ୍ୟାବ୍ ଗୁଡା କ୍ୟାନସଲ ହେଇଯାଉଛି, ଟିକେ ପିକ୍ କରିଦେବା ଚାଲ। ତ ସାଙ୍ଗ ଆଗ ନା ମୋ ମାଣ୍ଡୁ ଆଗ, ମୋ ବାବା ତାକୁ କ୍ୟାନସଲ କର। ହ୍ୟାଲୋ ପ୍ରିୟା, ସରି ରେ ଆଣିପାରିବିନି, ସାଙ୍ଗଟା ଗୋଟେ କାମ ଅଛି ତ। ଆରେ ଆମେ ପୋଖରୀ ବୋର୍ଡ କାର୍ଗିଲ ରୋଡ ଦେଇକି ପଳେଇବା, ଜଲ୍ଦି ପହଞ୍ଚିବା, ଏୟାରପୋର୍ଟ ଯିବା ତ। ପ୍ରିୟା ଶୁଣ, ଆରେ ପୋଖରୀ ବୋର୍ଡ ହେଲୁଣି ଆମେ, କିଛି ନାହିଁ 5 ମିନିଟ୍ ଲାଗିବ। ତୁ ବା ତୋ ମାଣ୍ଡୁ ସହିତ ଡେଟ୍ ରେ ଯାଉଥିଲୁ ରେ, ଏବେ ଲେଟ୍ ହୁଁ ତୋର। ମୋର ତ ରାତି ସାରା ବାର ଲାଗି ଦୁଃଖ ଦୁଃଖ ଦୁଃଖ